Hello everyone, welcome to JD Odia GK channel. ଆଜି ଏ ଟପ୍ କୋଶ୍ଚିନ୍ ଅଛି 15, ସମ୍ବଲପୁର ଜିକେ, ଜେନେରାଲ ନଲେଜ, ଡିଷ୍ଟ୍ରିକ୍ଟ ସମ୍ବଲପୁର। ନମ୍ବର 1, ସମ୍ବଲପୁର ଜିଲ୍ଲା ଓଡ଼ିଶା କେଉଁ ଅଞ୍ଚଳରେ ଅବସ୍ଥିତ? ପଶ୍ଚିମ ଓଡ଼ିଶାରେ ଅବସ୍ଥିତ। ନମ୍ବର 2, ସମ୍ବଲପୁର ଜିଲ୍ଲା ନଦୀ ଉପକୂଳ ଅବସ୍ଥିତ? ମହାନଦୀ ଉପକୂଳରେ ଅବସ୍ଥିତ। ନମ୍ବର 3, ହୀରାକୁଦ ଡ୍ୟାମ୍ କେଉଁ ନଦୀ ଉପରେ ନିର୍ମିତ? ମହାନଦୀ ଉପରେ ନିର୍ମିତ। କ୍ୱେଶ୍ଚିନ୍ ନମ୍ବର 4, ହୀରାକୁଦ ଡ୍ୟାମ୍ ପୃଥିବୀର କେଉଁ ପ୍ରକାର ଡ୍ୟାମ୍ ମଧ୍ୟରୁ ଗୋଟିଏ? ଦୀର୍ଘତମ ମାଟିବନ୍ଧ। ଦୀର୍ଘତମ ମାଟିବନ୍ଧ। ପ୍ରଶ୍ନ ନମ୍ବର 5, ସମ୍ବଲପୁରୀ ଶାଢ଼ୀ କେଉଁ ପ୍ରକାରର କଳା ପାଇଁ ବିଶ୍ୱ ପ୍ରସିଦ୍ଧ? ଇକତ ଡିଜାଇନ୍ ଏବଂ ହସ୍ତତନ୍ତ ପାଇଁ ପ୍ରସିଦ୍ଧ। ନମ୍ବର 6, ପ୍ରାଚୀନ କାଳରେ ସମ୍ବଲପୁର ଜିଲ୍ଲା କେଉଁ ରାଜ୍ୟର ଅଂଶ ଥିଲେ? ଉତ୍ତର ହେଉଛି ଦକ୍ଷିଣ କୋଶଲ। ଦକ୍ଷିଣ କୋଶଲ। ପ୍ରଶ୍ନ ନମ୍ବର 7, ସମ୍ବଲପୁରରେ ଚୌହାନ ଶାସନ କିଏ ପ୍ରତିଷ୍ଠା କରିଥିଲେ? ରାମାଇ ଦେଉ। ରାମାଇ ଦେଉ ପ୍ରତିଷ୍ଠା କରିଥିଲେ। ନମ୍ବର 8, ଇଂରେଜମାନେ ସମ୍ବଲପୁର ଜିଲ୍ଲାଙ୍କୁ କେବେ ଆସ୍କାର କରିଥିଲେ? ଡିସେମ୍ବର 1849ରେ କରିଥିଲେ। ନମ୍ବର 9, ସମ୍ବଲପୁର ଓଡ଼ିଶାର ଭାଷାଙ୍କୁ କୋର୍ଟ ଭାଷା ଭାବରେ କେବେ ପୁନଃ ପ୍ରବର୍ତ୍ତନ କରାଗଲା? 1903 ମସିହାରେ କରାଗଲା। ପ୍ରଶ୍ନ ନମ୍ବର 10, ପ୍ରଶ୍ନ ନମ୍ବର 10, ସମ୍ବଲପୁର ଜିଲ୍ଲା ମୁଖ୍ୟତଃ କେଉଁ ନୂତନ ପ୍ରଚଳିତ? ଡାଲଖାଇ ନୃତ୍ୟ ପ୍ରଚଳିତ। ପ୍ରଶ୍ନ ନମ୍ବର 11, ସମ୍ବଲପୁରକୁ କେଉଁ ସାମ୍ରାଜ୍ୟ ରାଜନୈତିକ ଭାବରେ ମଧ୍ୟ ଜଣାଶୁଣା? ହୀରାଖଣ୍ଡ ଭାବରେ ଜଣାଶୁଣା। ପ୍ରଶ୍ନ ନମ୍ବର 12, ସମ୍ବଲପୁର ଜିଲ୍ଲାର ସୀମା ପୂର୍ବରେ କେଉଁ ଜିଲ୍ଲା ସହିତ ସଂଯୁକ୍ତ? ଦେଓଗଡ଼ ଜିଲ୍ଲା ସହିତ ସଂଯୁକ୍ତ। ପ୍ରଶ୍ନ ନମ୍ବର 13, ସମ୍ବଲପୁର ଜିଲ୍ଲାର ସୀମା ପଶ୍ଚିମରେ କେଉଁ ଜିଲ୍ଲା ସହିତ ସଂଯୁକ୍ତ? ବରଗଡ଼ ଜିଲ୍ଲା ସହିତ ସଂଯୁକ୍ତ। ପ୍ରଶ୍ନ ନମ୍ବର 14, ସମ୍ବଲପୁର ଜିଲ୍ଲାର ଉତ୍ତରରେ କେଉଁ ଜିଲ୍ଲା ସହିତ ସୀମା ବାଣ୍ଟେ? ଝାରସୁଗୁଡ଼ା ସହିତ ଜିଲ୍ଲା ବାଣ୍ଟେ। ପ୍ରଶ୍ନ ନମ୍ବର 15, ସମ୍ବଲପୁର ଜିଲ୍ଲା ଦକ୍ଷିଣ କେଉଁ ଜିଲ୍ଲା ସହିତ ସୀମା ବାଣ୍ଟେ? ଉତ୍ତର ହେଉଛି ସୋନପୁର ଏବଂ ଅନୁଗୁଳ ଜିଲ୍ଲା ସହିତ ବାଣ୍ଟେ। ପ୍ରଶ୍ନ ନମ୍ବର 16, ହୀରାକୁଦ ଡ୍ୟାମ୍ ନିର୍ମାଣ କାର୍ଯ୍ୟ କେବେ ଆରମ୍ଭ ହୋଇଥିଲା? 1939 ମସିହାରେ ଆରମ୍ଭ ହୋଇଥିଲା। ପ୍ରଶ୍ନ ନମ୍ବର 17, ସମ୍ବଲପୁର ଜିଲ୍ଲାର ମୁଖ୍ୟତଃ କେଉଁ ଖଣି ସମ୍ପଦ ପାଇଁ ପରିଚିତ? ଉତ୍ତର ହେଉଛି ସମ୍ବଲପୁର ଜିଲ୍ଲାର ମୁଖ୍ୟତଃ କୋଇଲା ଏବଂ ଚୂନପଥର ଖଣିଜ ପଦାର୍ଥ ପାଇଁ ପରିଚିତ।